ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ମୁଁ ରୁଦ୍ର, ଆପଣଙ୍କର ବିଶ୍ୱସ୍ତ ସୂଚନାର ସାଥୀ ରୁଦ୍ରାଜ ଟେକ୍ ଭୋର୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁଠାରେ ଆପଣମାନେ ପାଇବେ ଟେକ୍ନୋଲୋଜି, ସରକାରୀ ଯୋଜନା, ଅନଲାଇନ୍ ଫର୍ମ ଫିଲ୍ଅପ୍, ସ୍କଲାରସିପ୍, ଚାକିରି ଅପଡେଟ୍ ଏବଂ ଶିକ୍ଷା ସମ୍ବନ୍ଧୀୟ ସଠିକ୍ ସୂଚନା ସରଳ ଓଡ଼ିଆରେ। ତେଣୁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆମ ସହ ଯୋଡ଼ି ରୁହନ୍ତୁ। ତେବେ ଆଉ ବିଳମ୍ବ ନକରି ଚାଲନ୍ତୁ ଶୀଘ୍ର ଆରମ୍ଭ କରିବା ଆଜିର ନୂତନ ଅପଡେଟ୍କୁ। ତ ବନ୍ଧୁଗଣ, ଆପଣମାନେ ଜାଣିସାରିଥିବେ, ବିଇଡି ଏଣ୍ଟ୍ରାନ୍ସ 2026ର କଲେଜ ଚଏସ୍ ଲକିଂ ଆସିସାରିଛି। ଏହି ଭିଡ଼ିଓରେ ମୁଁ ବିଇଡି ଏଣ୍ଟ୍ରାନ୍ସ 2024 କଲେଜ ଚଏସ୍ ଲକିଂର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସରଳ ଓ ସହଜ ଭାବରେ ବୁଝେଇବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଚଏସ୍ ଲକିଂ କରିବା ସମୟରେ କୌଣସି ଭୁଲ ହେବନି। ନିଜର ମେରିଟ୍, ପସନ୍ଦ ଓ ଏବଂ ସୁବିଧାକୁ ଧ୍ୟାନରେ ରଖି କଲେଜ ଗୁଡ଼ିକ ବାଛନ୍ତୁ। ଭଲ ଭାବେ ଯାଞ୍ଚ କରିବା ପରେ ଚଏସ୍ ଲକ୍ କରନ୍ତୁ, କାରଣ ଏହାପରେ ପରିବର୍ତ୍ତନର କୌଣସି ସୁଯୋଗ ନାହିଁ। ତ ବନ୍ଧୁଗଣ, ଚଏସ୍ ଲକ୍ କରିବା ପାଇଁ ପ୍ରଥମେ ନିଜର ମୋବାଇଲ କିମ୍ବା କୌଣସି ହ୍ୟାଣ୍ଡସେଟ୍ରେ କୌଣସି ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜର ଓପନ୍ କରିସାରିଲା ପରେ ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରନ୍ତୁ SAMS Odisha. Search କଲା ପରେ ଆପଣ କଲା ପରେ ଆପଣ ଏକ ଆଡ୍ରେସରେ ପହଞ୍ଚିବେ। ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ, ଏଇ ଆଡ୍ରେସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏପରି ଏକ ପପଅପ୍ ଆସୁଥିବ। ଏଇ ପପଅପ୍କୁ କାଟି ଦିଅନ୍ତୁ। କାଟିଲା ପରେ ଆପଣ ଉଚ୍ଚ ଶିକ୍ଷା ଅଣ୍ଡରରେ, ବନ୍ଧୁଗଣ, ଉଚ୍ଚ ଶିକ୍ଷା ଅଣ୍ଡରରେ 2 ବର୍ଷିଆ ଶିକ୍ଷକ ଶିକ୍ଷା, ବିଏଡ୍, ବିଏଚଏଡ୍ ଏବଂ ଏମ୍ଏଡ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏମିତି ଏକ ପପଅପ୍ ଦେଖିପାରିବେ, ଯାହାକୁ ଗଟ୍ ଇଟ୍ ଉପରେ କ୍ଲିକ୍ କରନ୍ତୁ। ଗଟ୍ ଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ, ଯେଉଁ ଇଣ୍ଟରଫେସ୍ରେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଦେଖିପାରୁଥିବେ। ଏଇ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଷ୍ଟୁଡେଣ୍ଟ ଲଗଇନ୍ ଡ୍ୟାସବୋର୍ଡ ଏକ ଶୋ କରିବ। ଷ୍ଟୁଡେଣ୍ଟ ଲଗଇନ୍ ଡ୍ୟାସବୋର୍ଡରେ ନିଜର ମୋବାଇଲ ନମ୍ବର, ନିଜର ପାସୱାର୍ଡ ଏବଂ କ୍ୟାପଚା ଫିଲ୍ଅପ୍ କରି ଲଗଇନ୍ ବା ସାଇନ୍ ଇନ୍ କରନ୍ତୁ। ସାଇନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଲିକାଣ୍ଟର ୟୁଜର ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ ବାମ ପଟରେ ଡ୍ୟାସବୋର୍ଡ ଅଣ୍ଡରରେ ଥିବା 4 ନମ୍ବର ଅପସନ୍ ଚଏସ୍ ଲକିଂ ଉପରେ ଆପଣ କ୍ଲିକ୍ କରିବେ। ଚଏସ୍ ଲକିଂ ପାଇଁ ଆପଣ 4 ଡ୍ୟାସବୋର୍ଡ ଅଣ୍ଡରରେ ଥିବା ଚଏସ୍ ଲକିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଡାହାଣ ପଟରେ ଚଏସ୍ ଲକିଂ ଗୋଟେ ଗ୍ରୀନ୍ ବକ୍ସରେ ଦେଖାଯାଉଥିବ। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜ ମନପସନ୍ଦର କଲେଜ ଗୁଡ଼ିକୁ ପ୍ରେଫରେନ୍ସରେ ସିଲେକ୍ଟ କରିବେ। ଅନୁଗୁଳ ସିଲେକ୍ଟ କରିଦେଲି, ଯୋଉଟାକି 1ରେ ରହିଲା, ପ୍ରେଫରେନ୍ସ ନମ୍ବର 1ରେ ରହିଲା। ସେକେଣ୍ଡ ଚୁଜ୍ କଲି ରାଜେନ୍ଦ୍ର ୟୁନିଭର୍ସିଟି, ପ୍ରଜ୍ଞା ବିହାର। ତ ଆପଣ ଯୋଉ ଦେଖୁଛନ୍ତି, ପାଖରେ ଦିଟା ଏରୋ ମାର୍କ ରହିଛି। ଗୋଟେ ଅପୱାର୍ଡ ରହିଛି, ଗୋଟେ ଡାଉନୱାର୍ଡ ରହିଛି। ଗୋଟେ ଉପରକୁ ରହିଛି, ଗୋଟେ ତଳମୁହାଁ ହେଇକି ରହିଛି। ଆପଣ ଏଇ କଲେଜ ସିଲେକ୍ସନ କରିବା ବେଳେ ଯଦି ଆପଣ କୌଣସି ପ୍ରେଫରେନ୍ସକୁ ଉପର ମୁହାଁ କିମ୍ବା ତଳ ମୁହାଁ କରି ଉପର ଆଡ଼କୁ ଟାଣି ନେବାକୁ ଚାହୁଁଛନ୍ତି କିମ୍ବା ତଳ ଆଡ଼କୁ ନେବାକୁ ଚାହୁଁଛନ୍ତି, ତ ଉପର ମୁହାଁ ପାଇଁ ଉପର ଆରୋକୁ କ୍ଲିକ୍ କରିବେ। ଯଦି ତଳ ମୁହାଁ କରିବାକୁ ଚାହୁଁଛନ୍ତି, ତଳ ମୁହାଁ ଆରୋକୁ କ୍ଲିକ୍ କରିବେ। କିମ୍ବା କୌଣସି ପ୍ରେଫରେନ୍ସକୁ ଯଦି ଆପଣ କାଟିବାକୁ ଚାହୁଁଥିଲେ, ତ କ୍ରସ୍ ମାର୍କ ଉପରେ ଗୋଟେ କ୍ଲିକ୍ କରିବେ। ତ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ମ୍ୟାକ୍ସିମମ୍ 27ଟି ପ୍ରେଫରେନ୍ସ ଦେଇପାରିବେ ଏବଂ ମିନିମମ୍ 5ଟି ପ୍ରେଫରେନ୍ସ ଦେଇପାରିବେ। ଯଦି କୌଣସି ପ୍ରେଫରେନ୍ସକୁ ଅପ୍ ଡାଉନ୍ ବି କରିବାର ଅଛି, ଆପଣ ଏରୋ ମାର୍କରେ କରିବାକୁ କରିପାରୁନାହାନ୍ତି, ତ ଆପଣ କ୍ଲିକ୍ କରି ତାକୁ ଟାଣିକି ବି ନେଇପାରିବେ। ଏମିତି ଦେଖିପାରୁଛନ୍ତି ନା ଆପଣ? ଆପଣ ଟାଣିକି ବି ଏମିତି ନେଇପାରିବେ। ଆମେ ପ୍ରେଫରେନ୍ସ ସବୁ ସିଲେକ୍ଟ କରିଦେଇଛେ। ସିଲେକ୍ଟ କରିସାରିଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସମସ୍ତ ପ୍ରେଫରେନ୍ସ ଏଠାରେ ଶୋ କରିନେବ। ସେଲ୍ଫ ଫାଇନାନ୍ସିଂ ଏବଂ ଗଭର୍ଣ୍ଣମେଣ୍ଟ କଲେଜ, ଏହା ଭିତରେ ଦୁଇଟି କଲେଜ ଅଛି। ଯଦି ଆପଣ ସେଲ୍ଫ ଫାଇନାନ୍ସିଂ ଆପଣ କରିବାକୁ ଚାହୁଁଛନ୍ତି, ଯେଉଁଥିରେ ସେଲ୍ଫ ଫାଇନାନ୍ସିଂରେ ଆଡ଼ମିସନ୍ ଫି 45,000 ଟଙ୍କା ପଡ଼ୁଛି, କିନ୍ତୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟରେ 5062 ଟଙ୍କା ସମଥିଙ୍ଗ ପଡ଼ୁଛି। ତ ଆପଣମାନେ ଜାଣିବେ କେମିତି? ମୋଷ୍ଟ ଅଫ୍ the college city କିମ୍ବା ଡି ଆଇଏଏସି, ଡିପିଆଇଏସି, ଆର୍ଏନ୍ଆଇଏସିରେ ଏମିତି ଥିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ଯାଉଛି। ଆଉ ସବୁ ଯେମିତି ଯେତେବେଳେ ଯେପରିକି ଅଟୋନମସ୍ କଲେଜ, ୟୁନିଭର୍ସିଟି ଏଇ ଆକାରରେ ଅଛି, ଇଏ ସବୁ ସେଲ୍ଫ ଫାଇନାନ୍ସିଂରେ ଯାଉଛି। ତ ଏତିକି ଆପଣ ଚଏସ୍ ଲକିଂ ହେଇସାରିଲା। ଚଏସ୍ ଲକିଂ ହେଲା ପରେ ଆପଣ ଜେନେରେଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଚଏସ୍ ଲକିଂ ଠିକ୍ ଅଛି, ତ ଜେନେରେଟ୍ ଉପରେ କ୍ଲିକ୍ କରିବେ। ଚଏସ୍ ବଦଳିବାକୁ ଚାହୁଁଛନ୍ତି, ତ ବ୍ୟାକ୍ ଟୁ ମଡିଫାଏ ଉପରେ କ୍ଲିକ୍ କରି ଆପଣ ଆଉ ଥରେ ଏଡିଟ୍ କରିପାରିବେ। ତ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିବା। OTP sent, check your mobile. Application ଫର୍ମରେ ପକାଇଲା ବେଳେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଥିବ, ସେଇଟା ଗୋଟେ ଓଟିପି ଯିବ। ସେଇ ଓଟିପିକୁ ଆପଣ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଭେରିଫାଏ ଆଣ୍ଡ କନଫର୍ମ ଉପରେ କ୍ଲିକ୍ କରିବେ। ତ ଭେରିଫାଏ ହେଇଗଲା, ଓକେ ଉପରେ କ୍ଲିକ୍ କରିବେ। ଭେରିଫାଏ ହେଇସାରିଲା ପରେ ଆଉ ଆପଣ ଚଏସ୍ ଲକିଂକୁ ବଦଳାଇ ପାରିବେ ନାହିଁ। ଦେଖନ୍ତୁ, ସକ୍ସେସ୍ ହେଇଗଲା। "Your choice locking submitted successfully." Okay ଉପରେ କ୍ଲିକ୍ କରିବେ। ତାପରେ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ ସିଏଏଫ୍ ପ୍ରିଣ୍ଟ ପାଇଁ। ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ସିଏଏଫ୍ ଶୋ କରିନେବ। ଆପଣ ଏହାକୁ ପ୍ରିଣ୍ଟ କରି ନିଜ ପାଖରେ ରଖିପାରିବେ। Thank you. Video ଏଠାରେ ଶେଷ, କିନ୍ତୁ ଶିଖିବା କେବେ ବି ଶେଷ ନୁହେଁ। ଭିଡ଼ିଓଟି ଯଦି ଆପଣଙ୍କୁ ଉପଯୋଗୀ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ନିଜର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ରୁଦ୍ରାସ୍ ଟେକ୍ ନୋଟ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଯାହାଦ୍ୱାରା ଆଗାମୀ ସମସ୍ତ ଭିଡ଼ିଓର ସୂଚନା ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆପଣଙ୍କ ଭଲ ପାଇବା ଓ ସହଯୋଗ ହିଁ ଆମ ପାଇଁ ସବୁଠାରୁ ବଡ଼ ପ୍ରେରଣା। ମୁଁ ରୁଦ୍ର ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Thank you.